Hi friends, welcome to my channel. ଆଜି ଚାଲନ୍ତୁ ବନେଇବା ଆମର ହେଲ୍ଦି ରେସିପି ପାଣି ସନ୍ତୁଳା। ଏଟାର ପ୍ରସ୍ତୁତି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ କ'ଣ କ'ଣ ପରିବା ମୁଁ ଏଇଠି ନେଇଛି। ଏଇଠି ଦେଖନ୍ତୁ, ଆଳୁ, ସଜନା ଛୁଇଁ, କଖାରୁ, ଜହ୍ନି, ଅମୃତଭଣ୍ଡା, ପୋଟଳ, ବାଇଗଣ। ଏଇଟାକୁ ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ପିସ୍ କରି କରିବେ ଆଉ ଚାହିଁଲେ ଛୋଟ ଛୋଟ ପିସ୍ କରି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ପିସ୍ କରି ନେଇଛି ଯେ ଗୋଟେ ସାଇଜ୍ର କରିବେ। ଏଇଠି ଦେଖନ୍ତୁ, ଟମାଟୋ ଗୋଟେ ରଖିଦେଇଛି। ଆଉ ଆପଣଙ୍କ ଯାହା ଯାହା ଦରକାର ମୁଁ ଦେଖେଇଦେବି। ଚାଲନ୍ତୁ ଏହାର ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଇଠି ଗୋଟେ କଡ଼େଇ ବସେଇ ନେଲି। ତାକୁ କିଛି ମାତ୍ରାରେ ପାଣି ଏଇଠି ଫୁଟିବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ପାଣି ତ ଅଲରେଡ଼ି ଫୁଟିଗଲା ଆମର। ଆଉ ଡେରି ନକରି ଆମେ ଏଇଥିରେ କ'ଣ କରିବା? ପରିବାମାନଙ୍କୁ ଦେଇଦେବା। ସବୁ ପରିବା ଏଇଥିରେ ଦେଇଦେବେ। ଟମାଟୋ ବି ଏଇଥିରେ ଆଡ଼୍ କରିଦେବେ। ଏଇଠି ଆମେ କିଛି ମାତ୍ରାରେ ଲୁଣ ବି ଦେଇଦେବା। ଏଇଥିରେ ଆମେ ବିନା ହଳଦୀରେ ବନେଇବା ଏଇଟା। ଏଇଟା ଥରେ ହଳଦୀ, ଯଦି ଆପଣଙ୍କୁ ବିନା ହଳଦୀ ପସନ୍ଦ, ମାନେ ପସନ୍ଦ ଆଉ ବିନା ହଳଦୀଟା ପସନ୍ଦ ନାହିଁ, ଆପଣମାନେ ଚାହିଁଲେ ଏଠି ହଳଦୀ ବି ଦେଇପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଆଉ ପ୍ଲିଜ୍ କେହି ବି ଡେରି କରନ୍ତୁନି। ଆପଣମାନେ, ଆପଣମାନଙ୍କୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ବହୁତ ମେହନତରେ ବନାଉଛି। ଆପଣ, ମୋର ସବୁବେଳେ ପ୍ରୟାସ ମୁଁ ଆପଣମାନଙ୍କୁ ହେଲ୍ଦି ରେସିପି ଦେଖେଇବା। ଦେଖନ୍ତୁ, ଏଇଠି ସବୁ ପରିବା ତ ପୁରା, ଦେଖନ୍ତୁ, ପୁରା ଦେଇ ଦେଇଥିଲି। ଦେଖନ୍ତୁ, ଆଉ ଟିକେ ଗୋଳେଇ ଦେଲି ତାକୁ। ଏଇଠି ଦେଖନ୍ତୁ, ଟମାଟୋ ବି ସିଝି ହେଇଗଲାଣି ପୁରା। ଏଇଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆକୁ ଗୋଟେ ବାଉଲ୍କୁ କାଢ଼ିଦେବା। ଆମେ କାଢ଼ିକି ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ସେ କଡ଼େଇ ଧୋଇକି ନେଇଗଲି। ଏଇଥିରେ ଆମେ କ'ଣ କରିବା? କିଛି ମାତ୍ରାରେ ବଢ଼ି ଦେଇଦେବା। ଯେହେତୁ ଆମେ ଏଥିରେ ବଢ଼ି ବି ଦେବା, ବଢ଼ି ଦେଇକି ବଢ଼ିକୁ ଆମେ ଭଲସେ ଲାଲ ଲାଲ କରିକି ଭାଜିଦେବା। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଡେରି କରିବେନି, ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଆଉ ଲାଷ୍ଟ ତକ୍ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋର ଏଇ ସନ୍ତୁଳା ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ବଡ଼ି ଫାଷ୍ଟ ଦେଇଦେବେ, ତାପରେ ତେଲ ଦେଇ ଦେଇକି ଆମେ ତାକୁ ଭାଜିଦେବା। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ ଟିକେ ଦବାଇ ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଏଇଠି କିଛି ମାତ୍ରାରେ ତେଲ ଦେଇଦେଲେ ଆଉ ପୁରାକୁ ଲାଲ ଲାଲ ହେବା ଯାକେ ଆମେ ବଡ଼ିଟିକୁ ଭାଜିଦେବା। କଞ୍ଚା ରହିଲେ ତା'ର ଟେଷ୍ଟଟା ଭଲ ଲାଗେନି। ବଡ଼ିକୁ ସବୁବେଳେ ଲାଲ ଲାଲ ହେବା ଯାଏଁ ଭାଜିଦେବେ। ଏଇଠି ଦେଖନ୍ତୁ, ଲାଲ ଲାଲ ହେଇଗଲା। ତାକୁ ଆମକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, କିଛି ମାତ୍ରାରେ ମୁଁ ତେଲ ଦେଇଦେଲି। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବେ। ଯେହେତୁ ଆମେ ସୋରିଷ ତେଲ ଦେଇଛୁ, ସୋରିଷ ତେଲରେ ସନ୍ତୁଳାଟି ବନେଇବେ, ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ସୋରିଷ ତେଲ ପସନ୍ଦ ନଥିଲେ ବି ଆପଣମାନେ ରିଫାଇନ୍ ତେଲରେ ବନେଇ ପାରିବେ। ଏଇଠି ଦେଖନ୍ତୁ, କିଛି ପଞ୍ଚ ଫୁଟଣ ମୁଁ ଏଇଠି ଦେଇଦେଲି। ଦେଖନ୍ତୁ, ପଞ୍ଚ ଫୁଟଣଟି ଭଲସେ ଫୁଟିବାକୁ ଛାଡ଼ିଦେବେ। ଏଇଠି ଆମେ କଞ୍ଚା ଲଙ୍କା ମାନେ ଫାଳେ ଦେଇଦେଲି। ଆପଣମାନଙ୍କୁ କେଉଁ ପରିବା ଯଦି ପସନ୍ଦ ନଥିବ ବି ଆପଣ ସ୍କିପ୍ କରିପାରିବେ, ଆଉ ଯଦି କେଉଁ ପରିବା ପସନ୍ଦ ଥିବ ବି ଆପଣମାନେ ଆଡ଼୍ କରିପାରିବେ। ଏଇଟା ବହୁତ ହେଲ୍ଦି ରେସିପି। ଏଇଟା ଆପଣମାନେ ଗୋଟେ ପେସେଣ୍ଟ ହଉ କି ମାନେ ଆପଣମାନେ ଯଦି ଅଏଲ୍ ମସଲା ଆଭଏଡ଼ କରୁଥିବେ ବି, ସମସ୍ତେ ଏଇଟା ଖାଇପାରିବେ। ଏଇଠି ଦେଖନ୍ତୁ, ହେଙ୍ଗୁ ମୁଁ ଟିକେ ଦେଇଦେଲି। ହେଙ୍ଗୁର ଟେଷ୍ଟଟା ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ସନ୍ତୁଳାର ପୁରା ତା'ର ସ୍ୱାଦଟା ଦୁଇଗୁଣା ବଢ଼େଇ ଦିଏ। ଆଉ ଏଇଠି କ'ଣ କରିବେ? ରସୁଣ ପୁରା ଗୋଟେ ମାନେ ଇଏ ପୁରା ବହୁତ ସାରା ପୁରା କ'ଣ କରିବେ, ଛେଚିକି ଦେଇଦେବେ। ରସୁଣଟା ବହୁତ ଦେଲେ ୟାର ଟେଷ୍ଟଟା ଆହୁରି ଦୁଇଗୁଣା ବଢ଼େଇ ଦିଏ। ଆପଣମାନେ କେହି କେହି ପିଆଜ ବି ଦିଅନ୍ତି, ଚାହିଁଲେ ପିଆଜ ଦେଇପାରିବେ। କିନ୍ତୁ ଥରେ ଏମିତି ରସୁଣ ଦେଇକି ବନାନ୍ତୁ, ମୋତେ କମେଣ୍ଟରେ କହିବେ ମୋର ସନ୍ତୁଳାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଥରେ ବନେଇକି ଦେଖନ୍ତୁ। ଏଇଠି ଆମେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ତାକୁ ଭଲସେ ପୁରା ଲାଲ ଲାଲ ହେବା ଯାକେ ଆମେ କ'ଣ କରିବା, ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଲାଲ ଲାଲ ହେଇଗଲା ପୁରା। ଆମେ ଏଇଠି ଟମାଟୋ ଯେଉଁ ସିଝା ରଖିଥିଲେ, ଗୋଟେ ଟମାଟୋ, ତାକୁ କ'ଣ କରିବା, ଏଇଠି ଦେଇଦେବା। ମୁଁ ଗୋଟେ ଆପଣଙ୍କ ସହିତ ମୋର ଗୋଟେ ମେମୋରି ସେୟାର କରୁଛି। ମୁଁ ଛୋଟ ଥିଲାବେଳେ ସନ୍ତୁଳା ଜମା ପସନ୍ଦ କରେନି ଖାଇବାକୁ, ପରିବାପତ୍ର ମୁଁ ଏତେ ଖାଏନି। କିନ୍ତୁ ଦେଖନ୍ତୁ, ଏବେ ଆମେ ଏଇ ଜିନିଷକୁ ମାନେ ଆମ ପାଇଁକି ପୁରା ହେଲ୍ଦି ରେସିପି କଲା। ଏବେ ଆମେ ଜାଣୁଛୁ ମା ବାପା ମାନେ କ'ଣ ପାଇଁକି ସନ୍ତୁଳା ଖାଉଥିଲେ। ଆଉ ଦେଖନ୍ତୁ, ଏବେ ଛୁଆମାନଙ୍କୁ ଦେଲେ ଛୁଆମାନେ ଖାଉନାହାନ୍ତି, କିନ୍ତୁ ଆମେମାନେ ତାଙ୍କୁ ଖୁଆଇବା ଉଚିତ। ଏଥିରେ ବହୁତ ପ୍ରୋଟିନ୍, ନ୍ୟୁଟ୍ରିସନ୍ ସବୁ ଭରିକି ଅଛି ପରିବା ମାନଙ୍କରେ। କିନ୍ତୁ ଏବେ ପୁରା ଖୋଜୁଛି, ମୁଁ ବି ଏବେ ନିଜେ ବନେଇ ବନେଇ ଖାଉଛି। ଏଇଠି ଦେଖନ୍ତୁ, ସବୁକୁ ମୁଁ ଏଇଠି ଓଜାଡ଼ି, ଏଇଠି ଦେଖନ୍ତୁ, ଦେଇଦେବେ। ପୁଣି ଆମେ ତାକୁ ଟିକେ ଘାଣ୍ଟି ଦେବେ। ଏଇଟାକୁ ଭଲସେ ପୁରା ଗୋଳେଇ ଦେବେ ଟିକେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାହେଉଛି ଆମର ପାଣି ସନ୍ତୁଳା ରେସିପିଟି। ବହୁତ ସୁନ୍ଦର ହେଇଛି। ଆଉ ଏଇଥିରେ ଆମେ ବଢ଼ି ଦେଇଦେବା। ଯେଉଁ ବଡ଼ି ଭାଜିକି ରଖିଥିଲେ, ଏଇଥିରେ ଆମେ ଦେଇଦେବା। ତାକୁ ପୁଣି ସେ କ'ଣ କରିବା? ଗୋଳେଇ ଦେବା। ବଡ଼ିକୁ ଟିକେ ଆମେ ସିଝିବାକୁ ଛାଡ଼ିଦେବା। ଏଇଥିରେ ପାଣି ରଖିବେ। ସନ୍ତୁଳାରେ ପାଣି ରଖିଲେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ସନ୍ତୁଳାଟି ଆମର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଆପଣମାନେ କେହି ବି ଡେରି କରିବେନି, ସବୁ ଫ୍ରିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଲା ଆଉ ଆଜିର ରେସିପି ତ ମୋର କମ୍ପ୍ଲିଟ୍ ହେଇଗଲା ସନ୍ତୁଳା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ bye bye, thanks for watching. Om Sai Ram. Bye.